ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତିକା। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଅନୁଭବ କରୁଥିବେ ଯେ ବର୍ତ୍ତମାନ ସମୟରେ ଚାକିରିକୁ ନେଇ ସମସ୍ତ ଯୁବପିଢ଼ି ବ୍ୟତିବ୍ୟସ୍ତ। ସରକାରୀ ଚାକିରିକୁ ଅପେକ୍ଷା କରି କରି ବହୁ ସଂଖ୍ୟାର ମେଧାବୀ ଛାତ୍ରଛାତ୍ରୀମାନେ ଅନ୍ୟ ପନ୍ଥା ଆପଣାଉଛନ୍ତି। ପରିସ୍ଥିତି ଏଭଳି ହେଲାଣି ଯେ ଅନେକ ମେଧାବୀ ଛାତ୍ରଛାତ୍ରୀ କିଏ ବାଣିଜ୍ୟ ବେପାର କରିବା ପାଇଁ ପନ୍ଥା ଆପଣାଉଛନ୍ତି ତ ଅନ୍ୟ କିଏ ଚାଷବାସ କରିବା ପାଇଁ ମନ ବଳାଇଲେଣି। କିନ୍ତୁ ସରକାର ସ୍ୱୀକାର କରୁଛନ୍ତି ନିଜେ ଯେ ବର୍ତ୍ତମାନ ସମୟରେ ଏଣ୍ଟ୍ରି ଲେବୁଲରେ 73,000 ପଦ ପଦବୀ ଖାଲି ପଡ଼ିଛି। ସେପଟେ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଏହି ସଂଖ୍ୟା ବଢ଼ିକି ପ୍ରାୟ ପାଖାପାଖି 2 ଲକ୍ଷ ପଦବୀ ଖାଲି ପଡ଼ିଛି। ସେ ଯାହା ହେଉ ନା କାହିଁକି, ଯଦି ସରକାର ଏକଥାକୁ ନିଜେ ସ୍ୱୀକାର କରୁଛନ୍ତି ଯେ ବର୍ତ୍ତମାନ 73,000 ପଦବୀ ଖାଲି ପଡ଼ିଛି, ତେବେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ି ସାରିବା ପରେ ବାହାର ରାଜ୍ୟକୁ ଯାଉଛନ୍ତି, ଗୁଜୁରାଟ, ସୁରଟ, ଅହମ୍ମଦାବାଦ, ଦିଲ୍ଲୀ ଭଳି ଯେଉଁ ରାଜ୍ୟକୁ ଯାଇକି ନିଜ ଯୋଗ୍ୟତା ଠାରୁ କମ୍ରେ ସେମାନେ ଚାକିରି ବୃତ୍ତି କରୁଛନ୍ତି, ସେମାନଙ୍କୁ କାହିଁକି ନିଜ ରାଜ୍ୟରେ ଚାକିରି ଦେଉନାହାନ୍ତି ସରକାର? ସରକାରଙ୍କ ଏହି ତଥ୍ୟ ପରେ ସମସ୍ତଙ୍କର ଏକ ପ୍ରକାର ନଜର ରହିଛି ଯେ କେବେ ସରକାର ବିଭିନ୍ନ ପଦବୀ ଖାଲି ପଡ଼ିଥିବା ବିଭିନ୍ନ ପଦ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରୁଛନ୍ତି। କିନ୍ତୁ ଯଦି ଏଭଳି ନ ହୁଏ, ବିରୋଧୀମାନେ ଏକ ପ୍ରକାର ଚେତାବନୀ ଦେଲେଣି ଯେ ଆଗାମୀ ନିର୍ବାଚନ ଏହାକୁ ବଡ଼ ପ୍ରସଙ୍ଗ କରିବେ ବୋଲି। ତେବେ ସରକାର କାହିଁକି ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି, ତାହା ନେଇକି ସମସ୍ତଙ୍କର ବଡ଼ ପ୍ରଶ୍ନ ଉଠୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା ଯେ ସରକାର ଖାଲି ପଡ଼ିଥିବା ପଦ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରୁଛନ୍ତି ନା ଏହା କେବଳ ବାହାନା ସାଉଁଟିବା ପାଇଁ କହୁଛନ୍ତି, ନା ବିରୋଧୀ ଏହାକୁ କେବଳ ନିଜର ରାଜନୈତିକ ଫାଇଦା ପାଇଁ ବ୍ୟବହାର କରୁଛନ୍ତି ବା ରାଜନୈତିକ ଅସ୍ତ୍ର ଭାବେ ଏହାକୁ ବ୍ୟବହାର କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।